କୋଇଲିଲୋ ମୁଁ ପାଲା ଗାୟକ ହୋଇ ନଥାଏ ବ୍ରାହ୍ମଣ ପିଲା ଠାକୁର ପୂଜା କରେ କିଛି ପଣ୍ଡା ଜଗା ଭାଇ ମାନେ ପଣ୍ଡା ଜଗନ୍ତି ମତେ କହନ୍ତି ଭାଇନା ପାଲା ଗାଅ ପଡିଥାଏ ସେଇ ଜାଗାରେ ନଡିଆ ଖୋଳପା ଆମ ଗିନି ହେଇଯାଏ ଝାଞ୍ଜ ହେଇଯାଏ ଅମର ପଇ ଡାଙ୍ଗ ଆମ ପାଇଁ ଚାମର ହେଇଯାଏ ମୁଁ ପାଲା ଗାଏ ପଣ୍ଡା ଜଗା ଭାଇ ମାନେ ମୋର ସାଥୀ ହୁଅନ୍ତି କୋଇଲି କୋଇଲି लो ଗଲାଣି ତ ବିତି गंड काटी जानू मांस नहीं पकेले भी ये भलो हो